କେନ୍ଦ୍ର ସରକାର ଉଜ୍ଜ୍ୱଳା ଯୋଜନାରେ ମାଗଣା ଗ୍ୟାସ୍ ବଣ୍ଟନର ବ୍ୟବସ୍ଥା କରିଛନ୍ତି। ଏ ଯୋଜନାର ସଫଳତାକୁ କେନ୍ଦ୍ର ସରକାର ଦେଶ ଓ ରାଜ୍ୟ ସାରା ବିଭିନ୍ନ ହୋର୍ଡିଂ ଏବଂ ପ୍ରଚାର ଦ୍ୱାରା ପାଳନ କରୁଛନ୍ତି। ଆସନ୍ତୁ ଦେଖିବା ଏହି ଯୋଜନାର ସଫଳତା ଓ ବାସ୍ତବତା ଓଡ଼ିଶାରେ କେତେ। ଗରିବ ଲୋକଙ୍କୁ ମାଗଣାରେ ଗ୍ୟାସ୍ ସଂଯୋଗ ମିଳିଯାଉଛି, କିନ୍ତୁ ଏହାର ପୁନଃଭରଣ ବଜାର ଦରରେ କରିବାକୁ ପଡୁଛି। ଏ ଯୋଜନାରେ ଥିବା ଛାଡ଼ ପରେ ଅବଶିଷ୍ଟ ଟଙ୍କା ହିତାଧିକାରୀଙ୍କର ବ୍ୟାଙ୍କ ଖାତାରେ ଜମା ହେଉଛି। କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀଙ୍କର ତଥ୍ୟ ଅନୁସାରେ ଓଡ଼ିଶାରେ ଗତ 2 ବର୍ଷ ମଧ୍ୟରେ 30 ଲକ୍ଷ ପରିବାରଙ୍କୁ ଗ୍ୟାସ୍ ସଂଯୋଗ ଦିଆଯାଇଛି। କିନ୍ତୁ 2016-17 ମସିହାରେ ମାତ୍ର 8 ଲକ୍ଷ ପରିବାରଙ୍କୁ ଗ୍ୟାସ୍ ସିଲିଣ୍ଡର ପୁନଃ ଭରଣ ହୋଇପାରିଛି। 2017-18ରେ ଏହା କମି 6 ଲକ୍ଷରେ ପହଞ୍ଚିଛି। ବାରମ୍ବାର ଗ୍ୟାସ୍ ଦର ବୃଦ୍ଧି, ସବସିଡି ମିଳିବାରେ ଅହେତୁକ ବିଳମ୍ବ ଏବଂ ଗ୍ରାମାଞ୍ଚଳରେ ଇଣ୍ଟରନେଟ୍ ବ୍ୟାଙ୍କର ସୁବିଧାର ଅଭାବ ଏହାର ଅସଫଳତାର ମୁଖ୍ୟ କାରଣ ହୋଇଛି। ତେଣୁ ଉଜ୍ଜ୍ୱଳ ଯୋଜନା ଶୂନ୍ୟ ଗ୍ୟାସ୍ ସିଲିଣ୍ଡର ଯୋଜନାରେ ପରିଣତ ହୋଇଛି।